ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ରହିଛି ରବି ଫସଲ କାମ ଆରମ୍ଭ, ମାନେ ବିଲ କାମ ଷ୍ଟାର୍ଟ। ଆପଣମାନେ ଦେଖୁଛନ୍ତି, ମୁଁ ବିଲରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଇଏ ଯେଉଁ ମୋ ଦାଦି କାଟୁଛନ୍ତି, ଏ ହୁଗୁଳ ସବୁ ମାତି ଯାଇଥିଲା। ତାକୁ ଆଗରୁ କାଟି ଦିଆଯାଇଥିଲା, ସେତେବେଳେ ଭିଡ଼ିଓ କରିନଥିଲି। ଏମିତି କାଟିକିରି ସଫା କରାହେଇଛି। ଆଜ୍ଞା। ସବୁ ଯାହା ନଡ଼ା ଥିଲା, ଘାସ ଥିଲା, ତାକୁ ବାଛି ଦିଆଯାଇଛି। ଆଉ ଦେଖୁଛନ୍ତି କେଉଁଭଳି ଭାବରେ ପୁରା ବିଲ ଯାକ ପୁରା ପାଣି ହେଇଯାଇଛି। ଆଣ୍ଠେ ଉପରକୁ ପାଣି ଥିଲା ଆଉ ସେ ପାଣି ବାହିବା, ହାତରେ ବାହିବା ସମ୍ଭବ ନଥିଲା। ଆଉ ଦେଖନ୍ତୁ, ପାଣି ବାହିବା ପୂର୍ବରୁ ଇଏ ବନ୍ଧ ପାଖରେ କିରି ଇଏ ଛୋଟ ଛୋଟ ବନ୍ଧ ଦିଆହେଉଛି। କ'ଣ ପାଇଁ ନା ଏଇ ବିଲରେ ଥିବା ପାଣି ଯେମିତି ଆଉ ଗୋଟେ ବିଲରୁ ଯେଉଁ ପାଣି ଆମେ ବାହି ଦେଉଛେ, ବାହିବା ପରେ ଯେମିତି ଆଗ ଆଉ ପାଣି ଯେମିତି ଝରିବନି। ନହେଲେ ବିହନ ପକା ସରିବା ପରେ ପାଣି ସବୁ ଝରିକିରି ବିହନ ସବୁ ବୁଡ଼ିଯିବ ରାତି ପାଇଲା ବେଳକୁ। ଆପଣମାନେ ଦେଖିଥିଲେ ନା କେତେ ପାଣି ଥିଲା ଆଣ୍ଠିଏ ଉପରେ? ଏବେ ଦେଖନ୍ତୁ, ପାଣି ସବୁ ଶୁଖିଗଲାନି ମେସିନ୍ ଦ୍ୱାରା। ଆଉ ୟା ପରେ ଆଗକୁ କ'ଣ କ'ଣ ହେବ, ମୁଁ ଭିଡ଼ିଓ କରିକି ଦେଖେଇବି। ଆଜି ପାଇଁ ଏତିକି। ସାଙ୍ଗମାନେ, ଆପଣଙ୍କ ଆଡ଼େ କ'ଣ ରବି ଫସଲ କାମ ଆରମ୍ଭ ହେଲାଣି? ଯଦି ଆରମ୍ଭ ହେଲାଣି, କମେଣ୍ଟ କରି କହିବେ ତ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସେୟାର, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହ, ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।